ନମସ୍କାର, ମୋ ନାଁ ହେଉଛି ବସନ୍ତ କୁମାର ସେନ, ରାଉସାପାଟଣା ମହାଦେବ ପୂଜା କମିଟିର ସଭାପତି। ପ୍ରଥମତଃ ଗ୍ରାମବାସୀ, ରାଉସାପାଟଣା ଗ୍ରାମବାସୀ ଓ ଭାଇଚାରାର କଟକ ବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦଶହରା ଉପଲକ୍ଷେ ଜଣାଉଛି। ଆଜି ଆମ ଗ୍ରାମ ରାଉସାପାଟଣା ମହାଦେବ ପୂଜା କମିଟିର 66ତମ ମହାଦେବ ପୂଜା ଆଜି ଅନୁଷ୍ଠିତ, ବଡ଼ ଆଡ଼ମ୍ବର ସହ ପୂଜା ସମ୍ପୂର୍ଣ୍ଣ ହେଲା। ଆମେ ପ୍ରଥମେ ତ ରାଉସାପାଟଣାର ଗ୍ରାମବାସୀମାନଙ୍କର କମିଟି ମେମ୍ବର୍ସ ଓ ଯେତିକ ସବୁ ସଭାରେ ଥିଲେ ଆମର ଗୁରୁଜନମାନଙ୍କୁ ଧନ୍ୟବାଦ ଜଣାଉଛି, ଯିଏକି ପୂଜାରେ ବସି 4 ଘଣ୍ଟା 5 ଘଣ୍ଟା ଯାହା ଲାଗି ପୂଜା ସମ୍ପୂର୍ଣ୍ଣ କଲେ। ଆଉ ଗୋଟେ କଥା, ଆମର ରାଉସାପାଟଣା ଦୁର୍ଗାକାଳୀ ପୂଜା କମିଟିର ଆଜି 125ତମ ପୂର୍ତ୍ତି ସାରି 126ତମକୁ ଆମେ ଆଜି ଆଗେଇଛୁ, ଆଉ ସେଥିପାଇଁ ଆମେ ଧନ୍ୟବାଦ ଜଣାଉଛୁ ସାରା ଓଡ଼ିଶାବାସୀ ଓ କଟକବାସୀ ଓ ରାଉସାପାଟଣା ଗ୍ରାମବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜୟ ମା ଦୁର୍ଗା।